ଭାଇ ସତରେ ନା ଆଜି ସକାଳୁ ସକାଳୁ ଉଠିଲି ଘର କଥା ବହୁତ ମନେ ପଡ଼ିଲା ସତ ଭାଇ। କାହିଁକି ନା ଦୀପାବଳି ଏମିତି ଏକ ଦିନ ଯୋଉଟାକି ବହୁତ ମିସ୍ କରିବାକୁ ପଡ଼ୁଛି ଭାଇ। କାହିଁକିନା ସମୟ ଏମିତି ଏବେ ଚାଲିଛି, ଇଚ୍ଛା ତ ହେଉଛି ମାନେ ଘରକୁ ଯିବା ପାଇଁ, କିନ୍ତୁ ଭାଇ ନିଜ କ୍ୟାରିୟର ଟେନସନ୍ ପାଇଁ ଘରକୁ ଯିବା ପାଇଁ ବି ଇଚ୍ଛା ହେଉନି। ତୋର ଭାଇ କହିବୁ ତ ସେ ପିଲାଦିନ କେତେ ମଜା ଥିଲା। ତ ସକାଳୁ ଉଠ ଆରାମସେ ମାନେ ବାଣ କିଣିବାକୁ ଯାଅ ନିଜ ଭାଇଙ୍କ ସହିତ। ତ ରାତିକୁ ମାନେ ସମସ୍ତେ ବାଣ ଫୁଟେଇବା ସହିତ ସମସ୍ତେ ଫୁଟେଇବେ, ଲାଷ୍ଟକୁ ମାନେ ତମ ନିଜ ବାଣ କାଢ଼ିକି ମାନେ ଫୁଟେଇବ, ମଜା ଟିକେ ଅଲଗା ପ୍ରକାର ଥିଲା। କିନ୍ତୁ ଭାଇ ଏମିତି ଏକ ମାନେ ଦିନକୁ ଦିନ ମାନେ ଏମିତି ଟାଇମ୍ ଚେଞ୍ଜ କରିଦେବ ତମ ନିଜକୁ, ହୁଏତ ଇଚ୍ଛା ହୁଏ ମାନେ ଯିବା ପାଇଁ କିନ୍ତୁ ଯାଇପାରିବେନି। ବହୁତ ମାନେ ଦୁଃଖ ଲାଗେ ମାନେ ସେ ସବୁ ମାନେ ଭାବି ସାରିଲା ପରେ। ତ ହୁଏତ ଦୀପାବଳି କାହା ପାଇଁ ମାନେ କେମିତି ହେଇପାରେ, ବହୁତ ଡିଫରେଣ୍ଟ ହେଇପାରେ। ଯିଏ ଭାଇ ଦାଦନ କଟୁଛି ସେ ବହୁତ ମାନେ ଇଚ୍ଛା କରିଥାଏ ଭାଇ ଘରକୁ ଯିବି, କିଛି ଟାଇମ୍ ସ୍ପେଣ୍ଡ କରି ଫ୍ୟାମିଲି ସହିତ। ହୁଏତ କିଏ ମେଡ଼ିକାଲରେ ପଡ଼ିଥିବ, ତାଙ୍କ ପାଇଁ ବି ଦୀପାବଳି କିଛି ଅଲଗା ପ୍ରକାର ହେଇଥାଏ। ଲାଷ୍ଟ ମୁଁ ଏତିକି କହୁଛି, ହାପି ଦିୱାଲି।